ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ସମସ୍ତେ କୁଆଡ଼େ ଚାଲି ଚାଲି ଯାଉଛନ୍ତି। ସେମିତି କିଛି ନାହିଁ। ଚଳିତ ବର୍ଷ ପ୍ରଥମ କରି ଅସ୍ତରଙ୍ଗରେ ଆରମ୍ଭ ହେବା ପାଇଁ ଯାଉଛି ରଥଯାତ୍ରା। ସେଇ ଖୁସିରେ ଆଜି ସମସ୍ତ ଗ୍ରାମର ଆବାଳ ବୃଦ୍ଧ ବନିତା ରଥ କାଠ ଅନୁକୂଳ ପାଇଁ ବାହାରିଛନ୍ତି। ସଠିକ୍ ଜାଗାରେ ତ ଆମେ ପହଞ୍ଚିଗଲେ, କିନ୍ତୁ ଆଜି ପ୍ରଭୁଙ୍କର ଏକ ଅଲୌକିକ ଘଟଣା ଘଟିଲା, ଯାହା ଅବଶ୍ୟ ମୁଁ କ୍ୟାମେରାରେ କଏଦ ତ କରିପାରିଲିନି, କିନ୍ତୁ ଥମ୍ବନେଲରେ ଆପଣମାନେ ଦେଖିପାରିଥିବେ। ଯେତେବେଳେ ମନ୍ତ୍ରପାଠ ଆରମ୍ଭ ହେଲା, ଶ୍ରୀମନ୍ଦିରରୁ ଆସିଥିବା ଆଜ୍ଞାମାଳ ଜଗନ୍ନାଥଙ୍କର ଗଛରେ ଲାଗିଲା ଏବଂ ମା ମଙ୍ଗଳାଙ୍କର ଏବଂ ଗ୍ରାମ ଦେବତୀଙ୍କର ଲାଗିଲା। ସେତେବେଳେ ଗଛ ମୂଳରୁ ବାହାରିଲା ଏକ ବିରାଟକାୟ ନାଗଦେବତା, ଯାହାକୁ ଦେଖି ସମସ୍ତେ ମଧ୍ୟ ଚକିତ ହୋଇଯାଇଥିଲେ ଏବଂ ପୁରା ଭକ୍ତିର ସହ ହରିବୋଲ ହୁଳହୁଳି ଦେଇଥିଲେ। ଆଖିରେ ଦେଖିଥିବା ବ୍ୟକ୍ତିମାନେ ଭାବ ବିହ୍ୱଳ ହୋଇଯାଇଥିବା ବେଳେ ଶୁଣୁଥିବା ଲୋକ ମିଛ ବୋଲି କହିଥିଲେ। କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ମୁଁ ଭାବିଲି ଆପଣମାନଙ୍କୁ ଜଣାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।